ମୁଁ ସୁବନ କୁମାର ନାୟକ, ଅବକାରୀ ଅଧୀକ୍ଷକ ବରଗଡ଼। ଦେଖନ୍ତୁ ଆମର ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଆମର 23ଟା ଇଣ୍ଡିଆନ୍ ମେଡ୍ ଫରେନ୍ ଲିକର ଏବଂ 8ଟା ଆପଣଙ୍କର ବାର୍ ରେଷ୍ଟୁରାଣ୍ଟ ଅଛି। ଆମେ ବର୍ତ୍ତମାନ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଆଉ ଲାଇସେନ୍ସ କଣ୍ଡିସନରେ ବି ଅଛି ଆକ୍ଚୁଆଲି, ଯାହା ଆମର MRP ଆସୁଛି MRPରୁ ସିଏ ଅଧିକା ରେଟ୍ରେ କେବେ ନେବା କଥା ନୁହଁ। ଆଉ ଏଇ ବାବଦରେ ଆମର ଯେଉଁମାନେ ଫିଲ୍ଡ ଅଫିସର ଅଛନ୍ତି, ଆମର ଅଫିସର ଇନଚାର୍ଜ ହଉ କି ଇନ୍ସପେକ୍ଟର କିମ୍ବା ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ହଉ, ତାଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ହେଇଛି ଯେ ସେମାନେ ପ୍ରତ୍ୟେକ ଦୋକାନକୁ ଯିବେ ଆଉ ଯାହା MRP ଯାହା ଅଛି ସେ ମଧ୍ୟରେ ବିକ୍ରି ହେଉଛି କି ନାହିଁ ତାକୁ ଭେରିଫାଇ କରିବେ। ଆଉ ବହୁତ ଜାଗାରେ ସେମାନେ ସରପ୍ରାଇଜ୍ ବି ଚେକଅପ୍ କରୁଛନ୍ତି ଯେ ଆକ୍ଚୁଆଲି ପ୍ରକୃତରେ MRP ଭିତରେ ବିକ୍ରି ହେଉଛି କି ନାହିଁ। କେଉଁ ଜାଗାରେ MRPରୁ ଅଧିକା ବିକ୍ରି କରିବା ପାଇଁ କେଉଁ ଅଫିସର କିମ୍ବା କୌଣସି ଅଧିକାରୀ କେବେ ତାକୁ କହିନଥିବେ। କ'ଣ ପାଇଁ? ସେ କଷ୍ଟମରକୁ ଆମର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଅଛି ଯେ ଆକ୍ଚୁଆଲି MRP ଯାହା ଅଛି MRP ଭିତରେ ସେ ବିକ୍ରି କରିବା ପାଇଁ ବାଧ୍ୟ। ଯଦି ସେ MRPରେ ବିକ୍ରି ନ କରୁଛନ୍ତି ତାହେଲେ ଆମର ଅବକାରୀ ଆଇନ ଅନୁପାତରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାକୁ ଭେରିଫିକେସନ୍ କରିକରି ଆମେ ତାକୁ ଗୋଟେ କାର୍ଯ୍ୟାନୁଷ୍ଠାନ ନେଉଛୁ ଏବଂ ତାକୁ ୱାର୍ଣ୍ଣିଂ ଦେଉଛୁ ଏବଂ ତାକୁ ଫାଇନ୍ ମଧ୍ୟ ଆମେ କରୁଛୁ। ବହୁତ ଜାଗାରେ ଆମେ କରିଛୁ ଫାଇନ୍। ଦେଖନ୍ତୁ ଭଟଲି ଏରିଆରେ ବର୍ତ୍ତମାନ ଯେଉଁ ଅବଜେକ୍ସନ୍ ଆପଣ କଲେ, ମୁଁ ବର୍ତ୍ତମାନ ତାକୁ ଆଦର ସହକାରେ ଗ୍ରହଣ କରୁଛି ଏବଂ ଇମିଡ଼ିଏଟଲି ଆପଣ କହିଲା ପରେ ଭଟଲିର ଆମର ଜଣେ ଅବକାରୀ ଅଫିସର ଅଛନ୍ତି, ତାଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ତାଙ୍କ ନାଁ ହେଲା ଆପଣଙ୍କର ଉଷାମଣି ଗୌଡ଼। ସେ ବର୍ତ୍ତମାନ ଅଛନ୍ତି, ତେଣୁ ତାଙ୍କୁ ଆମେ ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ ୟା ଭିତରେ ଆପଣ ଯେଉଁ ଅବଜେକ୍ସନ୍ କଲେ ତାର ସତ୍ୟାସତ୍ୟ ଉପରେ ସେ ଭେରିଫିକେସନ୍ କରିବେ। ଯଦି ସେ କିଛି ଲାଇସେନ୍ସ କିଛି ଭୁଲ କରିଥିବ ତାହେଲେ ଅଟୋମେଟିକ୍ ଆମର ଅବକାରୀ ଆଇନରେ ଯାହା ଅଛି ତା ପାଇଁ ଆମେ ଆଲିଗେସନ୍ ଆସିଲା, ସେ ଆଲିଗେସନ୍ ପାଇଁ ଇନକ୍ୱାରି ଦେଉଛି, ଇନକ୍ୱାରି ଦେଇଛି। ଇନକ୍ୱାରି ଦେଲା ପରେ ବର୍ତ୍ତମାନ ଯାହା ଆସିଲା ପରେ ମୁଁ ଯାହା ଆକ୍ସନ୍ ନେବା କଥା ନେବି ଆଉ।